କବି ସଚି ରାଉତଙ୍କ ଲେଖାରେ ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି ଆମେ ଏ ଗାଁର ବର୍ଣ୍ଣନାକୁ ଏହିପରି କରିଥାଉ ସବୁଜ ସୁନ୍ଦର ଆମ ଗାଁ ବୋଲି କିନ୍ତୁ ଏଠି ସବୁକିଛି ଓଲଟା ନା ଗାଁକୁ ଯିବାକୁ ଭଲ ରାସ୍ତା ଅଛି ନା ପିଇବା ପାଣିର ସୁବିଧା ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହେବାର ନାରା ଦେଉଛନ୍ତି କିନ୍ତୁ ଲାଗୁଛି ଏହିସବୁ କେବଳ ପ୍ରହସନ ମାତ୍ର ଆମେ କହୁଛୁ ରାୟଗଡ଼ା ଜିଲ୍ଲାର କଥା ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସୀମାନ୍ତ ପଞ୍ଚାୟତ ଇଚ୍ଛାପୁରରେ ଥିବା ଗାଣ୍ଡିକୁଟୁଣୀ ପଦର ଆଜି ଅବ୍ୟବସ୍ଥାର ଅଳନ୍ଦୀ ମଧ୍ୟରେ ଛନ୍ଦି ହୋଇପଡ଼ିଛି ଏହି ଗାଁ ସ୍ୱଚ୍ଛତା ପରିବେଶ ସଚେତନତା ସହ ବାହ୍ୟ ଶୌଚମୁକ୍ତ ମଦମୁକ୍ତ ଗ୍ରାମ ଭାବେ ସମଗ୍ର ଜିଲ୍ଲାରେ ପରିଚିତ ଏହି ଆଦର୍ଶ ପାଇଁ ଗ୍ରାମରେ ବସବାସ କରୁଥିବା ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଗ୍ରାମ କମିଟି ହିଁ ସେହି ସେହର ଅଧିକାରୀ ଏହି ଗାଁରେ ଅନେକ ଶିକ୍ଷିତ ବ୍ୟକ୍ତି ଆମେରିକା ଦୁବାଇ ଓ ଆମ ଦେଶର କେରଳ ଦିଲ୍ଲୀ କୋଲକାତାରେ ସଫ୍ଟୱେୟାର ଇଞ୍ଜିନିୟର ମେକାନିକାଲ ଯନ୍ତ୍ରୀ ଇତ୍ୟାଦି ଭାବେ ପରିଚିତ ଏତେ ସୂଚନା ସତ୍ତ୍ୱେ ଗାଁକୁ ଭଲ ରାସ୍ତା ନାହିଁ ଏହି ଗାଁରେ 60 ଘର ପରିବାର 555 ଲୋକ ସଂଖ୍ୟାକୁ 2 ନଳକୂପ ଥିବା ବେଳେ ଗୋଟିଏ ନଳକୂପ 6 ହେବ ବନ୍ଦ ଅଛି ଗୋଟିଏ ନଳକୂପରେ ସମସ୍ତ ଗାଁ ଲୋକେ ଚଳନ୍ତି ଏ ଗାଁରେ ପିଇବା ପାଣିର ଅଭାବ ବିଦ୍ୟାଳୟଟି ଜରାଜୀର୍ଣ୍ଣ 1991 ସ୍ଥାପିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାଳୟରେ 3 ଶିକ୍ଷକ 2 ଶ୍ରେଣୀ କକ୍ଷ ଅଛି ବିଦ୍ୟାଳୟରେ ପ୍ରାଚୀର ନାହିଁ ସମ୍ପୂର୍ଣ୍ଣ ଭିତ୍ତିଭୂମି ଅଭାବ ଗଲା ପ୍ରଳୟକାରୀ ବନ୍ୟାରେ ରାସ୍ତା ଧୋଇ ହୋଇଗଲା ଅମ୍ବାଦଳରୁ 5 କିଲୋମିଟର ଡି କୁଟୁଣୀ ପଦର ଗାଁ ଏହାକୁ ସଂଯୋଗ କରିବା ସେତୁ ମଧ୍ୟ ଭାଙ୍ଗିଗଲା ଏହି ରାସ୍ତା ଦେଇ 8-10 ଗ୍ରାମର ଲୋକମାନେ ଯିବା ଆସିବା କରିଥାନ୍ତି କିନ୍ତୁ ଏବେ ଲୋକମାନେ ସ୍ଥାୟୀ ଅମ୍ବାଦଳା ବଜାରକୁ ଯିବାକୁ ହେଲେ ପ୍ରାୟ 12 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି ଯଦି କିଛି ଗର୍ଭବତୀ ମହିଳା କିମ୍ବା ଯେକୌଣସି ରୋଗୀଙ୍କୁ ଡାକ୍ତରଖାନାକୁ ଯିବାକୁ ହେଲେ 4 କିଲୋମିଟର ଭାରରେ ବୋହିଲେ ଆମ୍ବୁଲାନ୍ସର ସୁବିଧା ମିଳୁଛି ଏ ବିଷୟକୁ ନେଇ ଗତ ସେପ୍ଟେମ୍ବର 15 ପଞ୍ଚାୟତ ଅଭିଯୋଗ ଶିବିରରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଜଣାଇଥିଲେ ଗ୍ରାମ କୁଟୁଣୀ ପଦର ଇଚ୍ଛାପୁର ପଞ୍ଚାୟତ ବ୍ଲକ ମୁନିଗୁଡ଼ା ଜିଲ୍ଲା ରାୟଗଡ଼ା ଆଜ୍ଞା ଏଇଟା ବର୍ଷା ଦିନ ଆମର ଯେଉଁ ବନ୍ୟାରେ ଧୋଇ ନେଇଛି ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଆମର ଯେଉଁ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି ମେଡ଼ିକାଲର ଅସୁବିଧା ହେଉଛି ତାପରେ ନୀତିଦିନିଆ ଆମେ ଏଇ ରୋଡ଼ରେ ହିଁ ଯିବା ଆସିବା କରୁଛେ ଯେକୌଣସି ଗୋଟେ ଆଲପିନ୍ ଆଣିବାର ଅଛି ମାନେ ଆମକୁ 5 କିଲୋମିଟର ଯିବାକୁ ପଡ଼ୁଛି ଇଏ ଭାଙ୍ଗିଯିବା ଦ୍ୱାରା ଆମକୁ ବହୁତ ସଫର କରିବାକୁ ପଡ଼ୁଛି ଯେହେତୁ ଆମକୁ 5-10 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି ଆଚ୍ଛା ଇଏ କେବେ ତିଆରି ହୋଇଥିଲା ଆଉ କେବେ ଏଇଟା ଭାଙ୍ଗିଥିଲା ଆଜ୍ଞା ଏଇଟା 2006 ଏଇଟା ତିଆରି ହୋଇଥିଲା ଏଇ ଯେଉଁ ବନ୍ୟା ସମୟରେ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବରେ ତାପରେ ଆମେ ମୁନିଗୁଡ଼ା ଗ୍ରିଭେନ୍ସରେ ଦେଖା କରିଥିଲୁ କଲେକ୍ଟର ସାର୍ଙ୍କୁ 15-9-2019 ତାଙ୍କ କଥା ଦେଇଥିଲେ କି 10 ଭିତରେ ଆମେ କାର୍ଯ୍ୟ ଆରମ୍ଭ କରିବା ପାଇଁ କିନ୍ତୁ ଏ ଯାଏଁ କୌଣସି ପ୍ରଶାସନ ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି ଯାହାଫଳରେ ଆମେ ଆଗାମୀ ଦିନରେ ଯଦି 7 ଭିତରେ ଯଦି କିଛି ପଦକ୍ଷେପ ନେବେନି ସରକାର ବା ପ୍ରଶାସନ ତାହେଲେ ଆମେ ରାଜରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ ମହାଶୟ 10 ମଧ୍ୟରେ ଗମନାଗମନକୁ ବ୍ୟବସ୍ଥିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଚୁପ୍ ରହିଯିବା କଥା ଗ୍ରାମବାସୀ କହିଛନ୍ତି ଭାଇ ତମ ନାଁ ସାର୍ ମୋର ନାଁ ହେଉଛି ସୁଶୀଲ ବାଟ ଗ୍ରାମ କୁଟୁଣୀ ପଦର ଇଚ୍ଛାପୁର ପଞ୍ଚାୟତ ମୁନିଗୁଡ଼ା ବ୍ଲକ ଜିଲ୍ଲା ସରି ମୁନିଗୁଡ଼ା ବ୍ଲକ ଜିଲ୍ଲା ହେଉଛି ରାୟଗଡ଼ା ସାର୍ ତୁମ ଗାଁରେ କ'ଣ ଅସୁବିଧା ହେଇଛି ସାର୍ ଦେଖନ୍ତୁ ଏଇ ରାସ୍ତା ଯେଉଁଟା ଅଛି ଆମ ଗାଁ ପାଇଁ ପାଖାପାଖି 8-10 ଗାଁ 6-7 ଗାଁକୁ ଆମେ ଏଇ ରାସ୍ତା ହିଁ ମାନେ ଡିପେଣ୍ଡ କରୁଛେ ରାସ୍ତା ଉପରେ ଆଉ ଆମ ପଞ୍ଚାୟତରେ ଯଦି ଦେଖିବେ ବୋଲେ ଆମ ଗାଁ ଛଡ଼ା ଅନ୍ୟ କୌଣସି ଗାଁ ଏତେ ଶିକ୍ଷିତ ନାହାନ୍ତି ଯାହାଦ୍ୱାରା କି ଆଗକୁ ଆସିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି ଯେଉଁଥିପାଇଁ ଆମେ ଏତେ ଅସୁବିଧାରେ ସମ୍ମୁଖୀନ ହେଉଛୁ ଆଉ ବାର ବାର କଲେକ୍ଟରଙ୍କୁ ମଧ୍ୟ ଭେଟିଛୁ ମୁନିଗୁଡ଼ା ତ ଛାଡ଼ନ୍ତୁ ସେଟା ଦିନକୁ ଦିନ ଗଲା ଭଳିଆ ବି ଯାଉଛୁ ଏଇଟା ତ ଖାଲି ରାସ୍ତା କଥା ଆପଣମାନେ ଦେଖିଲେ ଗାଁକୁ ଚାଲନ୍ତୁ ଦେଖିବେ ଗାଁରେ ପାଣି ଟୋପାଇ ପାଇବା ପାଇଁ ଆମକୁ କେତେ ସମସ୍ୟା ଭୋଗବାକୁ ପଡ଼ୁଛି ବାରମ୍ବାର ଲିଖିତ ଆକାରରେ ଅଭିଯୋଗ କଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି ଆମ ଗାଁକୁ ପାଣିର ବ୍ୟବସ୍ଥା ନାହିଁ ରାସ୍ତା ଖଣ୍ଡେ ନାହିଁ ମେଡ଼ିକାଲ ଯିବାକୁ ଦେଖନ୍ତୁ ଆମେ ଏ ପର୍ଯ୍ୟନ୍ତ ଯଦି ବୋହି କରି ଆଣିବା ବୋଲେ ହିଁ ମେଡ଼ିକାଲ ନେଇପାରିବା ଗୋଟେ ଗର୍ଭବତୀ ମହିଳା ଯଦି ମେଡ଼ିକାଲ ଯିବ ତାହେଲେ ସେ କେମିତି ପହଞ୍ଚିବ ବାଟରେ ପ୍ରସ୍ତୁତି ହେବା ସେ ବାଧ୍ୟ ହେବ ଯେଉଁ ସମସ୍ୟା ଅଛି ଆମ ଗାଁରେ ଏ ସମସ୍ୟାକୁ ନେଇକି ଆମେ ବାରମ୍ବାର ଦୌଡ଼ୁଛୁ କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଗୋଟେ ପରସେଣ୍ଟ ବି ଆମକୁ ମାନେ ସରକାର ଶୁଣୁନାହାନ୍ତି ଆମ କଥାକୁ କେତେ ପାରୁନାହାନ୍ତି ଯାହାଦ୍ୱାରା କି ଆମେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛୁ
अच्छा ए विषयरे ब्लॉक प्रशासन को जणैछ सर ब्लॉक को गले मध्ये होने कि कलेक्टर को भेट कोइली पर आगे ग्रेवेंस रे भेटितलो 10 दिन भीतर आमे एटा काम आरंभ कर देबो बोले किंतु आज जान 6 मास ऊपर बीत गलानी कोनोसी तो पदक्षेप नै कि कोनोसी प्रशासन देखबा कासले सर आपन मनकर मध्यम रे आमे सरकार को जणैबा चाहौछु एवं सचेतन कर देउछु जे जेतै दउछु जे आगामी दिन रे जदि पदक्षेप न नेबे आमे राजरास्ता को लेबा बाध्य हेबो एटा होछ हमर निष्पत्ति निजस्व प्रचेष्टा उद्यमरे ग्रामवासी माने गांटीकु सुंदर भाबे गढ़ी तोळीथिले मध्य सरकारी उदासीनता कारणरु साधारण मौलिक सुविधा शिक्षा पानीय जल ओ गमनागमन भळी सेवारु वंचित आज ग्रामवासी माने स्वच्छता वृक्षरोपण बाह्य शौच मुक्त मद मुक्त करी गांटीकु कवि सची राउतक लेखारे छोटो मोर गांटी भूगोलपति पतरे पछे नथाउतारी नाटी सार्थक आणि एणु साधारण चर्चा होची एते सचेतनता पूर्ण गांटी को सरकार अणदेखा करबा उचित नुहे डी कुटुणी पदर गांर विद्यालय सभापति लता पलकिया बैकुंठ सुना तुम्बेश्वर सुना सुशील बाग सुशांत पलकिया रसिक बाग गोलक पलकिया प्रमुख दाबी करछन्ती गांर रास्ता पानीय जल और विद्यालय समस्या तुरंत सुधार नगले आगामी दिन में ग्रामवासी राज रास्ता को ओह्लै आंदोलन करबे बोली कहछन्ती आम गाँव में षाठी घर परिवार अच्छा हेल्ले गाँव में दीटा नलक अच्छी गोटे नलक पा अशुभ हो डैमेज हो तो से पानी यूज कर गोटे नलक अच्छे से पा समस्त नाला बेल को बहुत असुविधा हो जा सरकार कि करूना गाँव में पानी जल सुविधा जदि न हो तो ब्लॉक को आम घेर करदेबु मुनिगुड़ा धनु कुशुलिया रिपोर्ट ओडिशा विजन टीवी।